ସାମ୍ନାକୁଆସିଲା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ ଅବ୍ୟବସ୍ଥାର ଦୃଶ୍ୟ। ନାମ ଲେଖାଇବା ପାଇଁ ଦୀର୍ଘ ସମୟ କରିବାକୁ ପଡ଼ିଛି ଅପେକ୍ଷା। ସାମାନ୍ୟ ମୌଳିକ ବ୍ୟବସ୍ଥା ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ଛାତ୍ରଛାତ୍ରୀ। ମୋ ସାଇକେଲ ପରେ ପଙ୍ଗୁ ପାଲଟିଲା ସିଟି ବସ୍ ସେବା। 121 ସିଟି ବସ୍କୁ ଶାଗ ଓ ମାଛ ଦରରେ ବିକିଲେ ରାଜ୍ୟ ସରକାର। 2010ରୁ ଆରମ୍ଭ ହୋଇଥିବା ବସ୍କୁ କୋଲକାତାର ଘରୋଇ କମ୍ପାନୀକୁ ବିକ୍ରି। ଦୂରଦୃଷ୍ଟି ନଥାଇ କବାଡ଼ିଖାନାରେ ସଢ଼ୁଛି ସିଟି ବସ୍। କଟକର ପରିମଳ ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ସାମ୍ବାଦିକ ସମ୍ମିଳନୀ କରି ସିଏମ୍ସି ଉପରେ ଗର୍ଜିଲା ନଗର କଂଗ୍ରେସ। ମୌଳିକ ସୁବିଧା ଦେବାରେ ସିଏମ୍ସି ବିଫଳ ବୋଲି ଆଣିଲେ ଅଭିଯୋଗ। ଆସନ୍ତା 6 ତାରିଖରେ ସିଏମ୍ସି ଘେରାଉ କରିବ ଦଳ। ଆଉ ଦିନ କେଇଟା ପରେ ବିଘ୍ନ ବିନାଶକଙ୍କ ପୂଜା। କଟକରେ ମୂର୍ତ୍ତି ତିଆରି କାମରେ ବ୍ୟସ୍ତ କାରିଗର। ସେପଟେ ସରକାରଙ୍କ ମୂର୍ତ୍ତି ଉଚ୍ଚତା ଗାଇଡ୍ଲାଇନ୍କୁ ନେଇ ଚିନ୍ତାରେ ମୂର୍ତ୍ତି କାରିଗର। କୁନି ବୟସରେ କମାଲ କଲେ ସୌମ୍ୟାଶ୍ରୀ। କ୍ଷିପ୍ର ସ୍ମରଣ ଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ। ଅତି କୁନି ବୟସରେ ଅନେକ ପ୍ରଶ୍ନର ଉତ୍ତର ଦେଇ ଚର୍ଚ୍ଚାରେ। ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସ୍ୱର।